నంబర్ అంటే అది నంబర్ అంటే କେତେ ଟଙ୍କା
काय घालत जायचं तुम्ही ସକାଳୁ ବସିଥିନି ଏଠି ପହଞ୍ଚିଲା ସାଙ୍ଗେ ମିଳିଥିଲା ଦୁଇ ଜଣ ଦିଏ ଯାଇଥିଲା ମିଠିଆ ହେଲା ବାକି ଦିଏ ଯାଇଥିଲା ଏଇଟା ନଙ୍ଗଳ ଦେବ ନଙ୍ଗଳ ଲିମିଟ ଦେଇଦେଇକି ଟୋଟାଲ ଗାଡ଼ିଟା କ'ଣ କରିବେ ଖାଲି ଭସେଇଛି ମାନେ ଗିଅର ଦେଇ ଦେବା ମୁଁ ତତେ ଏକ୍ସଟ୍ରା 50 ଟଙ୍କା ଖର୍ଚ୍ଚ ଦେଇ ଦେବି ଶୁଣ କାହିଁକି ଶୁଣିଲାନି ଗାଧୁଆଟା ଭାରି ପରିଶ୍ରମ କ'ଣ ପାଇଁ ସମସ୍ତ ପିଲାଟା କ'ଣ ସମାନ ଥାଏ କହିଲେ ତ ଏଇଟା ହେଲାନି କିଛି ଏବେ କାଲି କ'ଣ ଆମେ ଚାରି ଜଣ ତାଳଦେବେ କ'ଣ ସାବିତ କରିବ ବାଟେଲର କାଦୁ କେତେ ଆମର ଜଣେ ଜଣେ